ତାଙ୍କର ଜଣେ କାଳିସୀ ଥିଲେ, ବାବାଙ୍କର ମହାଦେବଙ୍କର ଜଣେ କାଳିସୀ ଥିଲେ। ହୁଁ ସିଏ ଏପଟେ ଯିବା ଯାଉଥିଲେ, ଏଠି ଲାଷ୍ଟ ପଡିଥିଲା। ହୁଁ ଲାଷ୍ଟ ଯେତେବେଳେ ଶ୍ମଶାନରେ ପଡିଛି ତାଙ୍କ ପରିବାର ଲୋକ କାନ୍ଦବା କରୁଛନ୍ତି, ହୁଁ କାନ୍ଦୁଛନ୍ତି। କାଳିସୀ ଯାଉଥିଲେ, ସେ ଦେଖିଲେ, ହୁଁ କହିଲେ କଣ ହେଇଛି ବାବା ଏଠି? ହୁଁ ନା ଏମିତି ଗୋଟେ ଦନ୍ତାହାତ ହେଇକିରି ପଡିଛି। ଟୋକାଟିଏ, ହୁଁ। ପୁଅଟିଏ, ତାଙ୍କର ମନ ଭାରି ଦୁଃଖ ହେଲା। ପୁଣି ଏକ ସୁନ୍ଦର ଭିଡିଓ ଆସିବ ଆଜି। ସମସ୍ତଙ୍କୁ ସ୍ୱାଗତ ସାଙ୍ଗମାନେ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ପ୍ରଭୁ ବାଲେଶ୍ୱରଙ୍କ ପାଖରେ ଆଉ ଗୋପୀନାଥଙ୍କ ପାଖରେ। ଇଏ ହଉଛି ଜଗନ୍ନାଥ ରୋଡ, ଚନ୍ଦନପୁରଠୁ ଜଷ୍ଟ 5 କିଲୋମିଟର ଦୂର। 5 କିଲୋମିଟର ଦୂର ଆମେ ଆସିକି ପହଞ୍ଚିଛୁ ପ୍ରଭୁ ବାଲେଶ୍ୱରଙ୍କ ପାଖରେ। ଆମେ ଆପଣମାନଙ୍କୁ ବାଲେଶ୍ୱରଙ୍କ ବିଷୟରେ ବହୁତ କିଛି ଜଣେଇବୁ। ଚାଲନ୍ତୁ, ଲେଟ୍ କରିବା ନାହିଁ। ସମସ୍ତଙ୍କୁ ଅନୁରୋଧ, ସେୟାର, ସବସ୍କ୍ରାଇବ, ଚ୍ୟାନେଲକୁ କମେଣ୍ଟ କରନ୍ତୁ ଆଉ ଶୀଘ୍ର ଶୀଘ୍ର ସେୟାର କରନ୍ତୁ। ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଇଏ ଜାଗାଟା ହଉଛି ପାତେଳି, ପ୍ରତାପ ରାମଚନ୍ଦ୍ରପୁର ଅଣ୍ଡରରେ ଅଛି। ପ୍ରଭୁ ଭଗବାନଙ୍କର ସେବକ ଅଛନ୍ତି, ସବୁ ଅଛନ୍ତି। ଚାଲନ୍ତୁ ଯିବା, ବର୍ତ୍ତମାନ ଠାକୁରଙ୍କୁ ଦର୍ଶନ କରିବା ଏବଂ ଠାକୁରଙ୍କ ବିଷୟରେ ଜାଣିବା। ଚାଲନ୍ତୁ ଯିବା। ଇଏ ଦେଖିପାରୁଥିବେ, ଏଇ ମନ୍ଦିର ପ୍ରଭୁ ଗୋପୀନାଥଙ୍କ ମନ୍ଦିର। ପ୍ରଭୁଙ୍କୁ ମୋର ଏଇଠୁ ପ୍ରଣାମ। ବର୍ତ୍ତମାନ ଆମେ ବାଲୁଙ୍ଗେଶ୍ୱର ଆଡ଼ିକି ଯିବୁ। ଏତେ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା। ଦେଖିପାରୁଥିବେ ଏଠି ଗୋଟେ ବର ଗଛ ଅଛି, ଠାକୁରଙ୍କର ମନ୍ଦିର ଅଛି। ମୁଁ ସମସ୍ତ ଭିଉଅର୍ସ ମାନଙ୍କୁ ଅନୁରୋଧ କରିବି, ଆପଣ ମାନେ ଆସନ୍ତୁ, ଏ ଜାଗାକୁ ଭିଜିଟ କରନ୍ତୁ। ଠାକୁରଙ୍କ ଜାଗା, ଏତେ ସୁନ୍ଦର ଜାଗା, ମତେ ଦେଖିକି ବହୁତ ଖୁସି ଲାଗୁଛି। ବର୍ତ୍ତମାନ ଆମେ ପ୍ରଭୁଙ୍କର ମନ୍ଦିର ଆଡ଼ିକି ଯାଉଛୁ। ପ୍ରଭୁ ପ୍ରଭୁ ଦେଖିବା ତ, ଓହୋ କେତେ ସୁନ୍ଦର ଜାଗା, ବହୁତ ସୁନ୍ଦର ଲାଗୁଛି। ମତେ ବହୁତ ଆନନ୍ଦ ଲାଗୁଛି। ଆଜି ମୁଁ ପ୍ରଭୁଙ୍କ ପାଖରେ ପହଞ୍ଚିଛି। କାଲି ଆମେ ଆସିଥିଲୁ, ଭାଇନା ନଥିଲେ, ଆମେ କୌଣସି କାମରେ ଯାଇଥିଲେ। ମୁଁ ବହୁତ ଖୁସି ଆଜି ବାଇଟ୍ ମିଳିବ। ବର୍ତ୍ତମାନ ମନ୍ଦିର ପାଖରେ ପହଞ୍ଚି ଜଷ୍ଟ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇ ଦେବାକୁ ଚାହେଁ। ଟିକେ କ୍ୟାମେରାମ୍ୟାନଙ୍କୁ କହିବି ଟିକେ ପ୍ରଭୁଙ୍କର ବୃଷଭଙ୍କୁ ଟିକେ ଦେଖିବା ପାଇଁ। ଦେଖୁଥିବେ କେତେ ସୁନ୍ଦର ଭାବରେ ଏଇ ବୃଷଭ ଅଛନ୍ତି। ବହୁତ ବହୁତ ବଢିଆ। ଇଏ ହଉଛି ଠାକୁରଙ୍କର ମନ୍ଦିର। ଆସିଗଲା ପ୍ରଭୁ। ଓହୋ ପ୍ରଭୁ, ପ୍ରଭୁ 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 କେତେ ଆନନ୍ଦ ଲାଗୁଛି ପ୍ରଭୁଙ୍କ ପାଖରେ ଆସି ପହଞ୍ଚିକି। ମତେ ଲାଗୁଛି କୋଉ ଜନ୍ମରେ ମୁଁ ପୁଣ୍ୟ କରିଥିଲି, ଆଜି ଠାକୁରଙ୍କ ପାଖରେ ପହଞ୍ଚିଛି। ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ ପ୍ରଭୁ ବାଲେଶ୍ୱର ଅଛନ୍ତି। ଏ ଜାଗାକୁ ଆପଣ ମାନଙ୍କୁ ଅନୁରୋଧ, ସମସ୍ତ ଦର୍ଶକ ମାନଙ୍କୁ ଅନୁରୋଧ, ସମସ୍ତ ସାଙ୍ଗମାନଙ୍କୁ ଅନୁରୋଧ, ଆପଣ ନିଶ୍ଚିତ ଆସନ୍ତୁ ଏଇ ଜାଗାକୁ। ବହୁତ ଶାନ୍ତି ଲାଗିବ। ମୁଁ ଏଇପଟ ସାଇଡରେ ଟିକେ ଦର୍ଶନ କରିବାକୁ ଆପଣଙ୍କୁ ଦେଖେଇବି। କ୍ୟାମେରାମ୍ୟାନ ଟିକେ କୁ କହିବି ଟିକେ ଦେଖିବା ପାଇଁ। ଦେଖିପାରୁଥିବେ ଏଇ ଜାଗାକୁ ମୁଁ ଶୁଣିଛି, ଏ ଜାଗାକୁ ମୁଁ ଶୁଣିଛି ମା ପାର୍ବତୀ ରହୁଛନ୍ତି। ମା ପାର୍ବତୀଙ୍କର ପ୍ରୋଟେକ୍ସନରେ ଅଙ୍ଗରକ୍ଷକ ଯୋଉମାନେ ବି ଅଛନ୍ତି, ସେମାନେ ରାତିରେ, ଯେତେବେଳେ ରାତି 10ଟା 11ଟା ପରେ ଯଦି କେହି ଆସନ୍ତି ଏଇ ଏରିଆ ଭିତରକୁ, ଏଠେଇକି ଆସିପାରନ୍ତିନି। ଏଇଟା ମୁଁ ଶୁଣିଛି। ଆଜି ଭାଇନାଙ୍କଠୁ ଅଧିକା କିଛି ସେ ବିଷୟରେ ଜାଣିବା। ବହୁତ ସୁନ୍ଦର ଲାଗୁଛି। ମା ଏତେ ଶାନ୍ତିପୂର୍ଣ୍ଣ ଜାଗା, ଏଇ ଆମ୍ବ ଗଛ, ଏଇ ବର ଗଛ, ଆଉ ସୁନ୍ଦର, ବହୁତ ସୁନ୍ଦର ଜାଗା ଠାକୁରଙ୍କର। ମୁଁ କ୍ୟାମେରାମ୍ୟାନଙ୍କୁ କହିବି ଟିକେ ଠାକୁରଙ୍କର ମନ୍ଦିର ଟିକେ ଉପର ଆଡେ ଟିକେ ଦେଖେଇଦେବେ। ଏତେ ସୁନ୍ଦର ଜାଗା, ବହୁତ ବଢିଆ ଲାଗୁଛି। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆସନ୍ତୁ ମନ୍ଦିର। ଜୀବନରେ ବି ଗୋଟେ ଥର ବି ମଧ୍ୟ ଆସିବାକୁ ଚେଷ୍ଟା କରନ୍ତୁ। ବହୁତ ବହୁତ ବଢିଆ ମନ୍ଦିର।
ଆରପଟେ ଗୋପୀନାଥ ଅଛନ୍ତି ରାସ୍ତାର ଆରପଟେ। ଚାଲନ୍ତୁ ଯିବା, ଆମ ସହିତ ଜଣେ ଭାଇନା ଅଛନ୍ତି, ତାଙ୍କ ସହିତ କଥା ହେବା, ଆ, ଠାକୁରଙ୍କ ବିଷୟରେ କିଛି ଜାଣିବା। ବହୁତ କିଛି ଜାଣିବାର ଅଛି, ବହୁତ ମଜା ହବ ଭିଡ଼ିଓଟି। ଚାଲନ୍ତୁ ଯିବା, ଲେଟ୍ କରିବାନି, ଭଗବାନଙ୍କ ସହିତ ଭାଇନାଙ୍କ ସହିତ କଥା ହେବା। ଜୟ ମା, ପ୍ରଭୁ ଜୟ ଶଙ୍କର। ପ୍ରଭୁ ବାଲେଶ୍ୱର ପ୍ରଭୁ। ବର୍ତ୍ତମାନ କାଲି ମୁଁ ଆସିଥିଲି ଠାକୁରଙ୍କ ପାଖକୁ। ଠାକୁରଙ୍କ ବୋଧେ ବରାଦ ଅଛି ଆଜି ଠାକୁରଙ୍କ ବିଷୟରେ ଜାଣିବା ପାଇଁ ଅଧିକା କିଛି। ମୁଁ ଠାକୁରଙ୍କ ବିଷୟରେ ଅଳ୍ପ କିଛି କିଛି ବି ଜାଣିନି, କାହିଁ ଖାଲି ଜାଣିଥିଲି ବାଲେଶ୍ୱର ଏଠି ଅଛନ୍ତି ବୋଲି। ଆଜି ଠାକୁରଙ୍କ ବୋଧେ ବରାଦ ଅଛି, ଆମେ ଟିକେ ଠାକୁରଙ୍କଠୁ ଠାକୁରଙ୍କ ବିଷୟରେ ବେଶୀ କିଛି ଜାଣିବା। ଭାଇନା ଆମ ସହିତ ଅଛନ୍ତି, ସେବକ ଠାକୁରଙ୍କର। ମୁଁ ସ୍ୱାଗତ କରିବି ଭାଇନାଙ୍କୁ। ଭାଇନା ଆପଣଙ୍କ ନାଁ ଟିକେ କୁହନ୍ତୁ। ନମସ୍କାର। ମୋ ପ୍ରଭୁ ନାଁ ବାଲେଶ୍ୱର ନମସ୍କାର। ଦୀନବନ୍ଧୁ। ଦୀନବନ୍ଧୁ। ଆଜ୍ଞା। ଆଚ୍ଛା, ଇ ଯୋଉ ମନ୍ଦିର ବର୍ତ୍ତମାନ ବାଲେଶ୍ୱର ଅଛି, ଆପଣଙ୍କ ହେତୁ ପାଇଲାଠୁ ଆଜ୍ଞା। ଏମିତି ଥିଲା ନା ନାଇଁ ଅଲଗା କିଛି ଥିଲା, ୟାର ଆଉ କିଛି ଉନ୍ନତିକରଣ କରାହେଇଛି? ନା ନା, ଆଗରୁ ଥିଲା ଜଷ୍ଟ ଚାଳ ଘର ଗୋଟେ। ଚାଳ ଘର। ହଁ। ଠାକୁର ସେମିତି ଭିତରେ ଗୋଟିଏ ରୁମ୍ ଥିଲା। ହଁ ଅର୍ଧେକରେ ରୁହନ୍ତି ତାଙ୍କ ବୃଷଭ, ହଁ। ଆଉ ଗୋଟେ ଅର୍ଧେକରେ ଠାକୁର ତ ଆବିର୍ଭାବ ହେଇଛନ୍ତି ତଳୁ ପାତାଳ ପିଠା। ପାତାଳ ଫୁଟିଛ। ପାତାଳ ପିଠା। ହଁ, ଆଗରୁ ଥିଲା ପ୍ରଥମେ ଏଇଟା ଗୋଟେ ଶ୍ମଶାନ। ହଁ। ଆମ ଗାଁର ଗୋଟେ ଶ୍ମଶାନ ଥିଲା। ଏଠି ଲୋକ ମରିଗଲେ ସବୁ ପୋଡାପୋଡି ହୁଅନ୍ତି ଆସିକି। ହଁ ଏମିତି ଗୋଟେ ଦନ୍ତାଘାତ ହେଇକିରି ଗୋଟିଏ ଲୋକ ହଁ ଆସିକିରି ପହଞ୍ଚିଥିଲା ଶ୍ମଶାନରେ। ଏ ବାବାଙ୍କର ପ୍ରକୃତ ଜାଗା ହଉଛି ଆମର ସେ ବିଜିପୁର ପାଖରେ ଗୋଟେ ଜାଗା। ହୁଁ। ତାଙ୍କର ଜଣେ କାଳିଶୀ ଥିଲେ, ବାବାଙ୍କର ମହାଦେବଙ୍କର ଜଣେ କାଳିଶୀ ଥିଲେ। ହୁଁ। ସିଏ ଏପଟେ ଯାଉଥିଲେ, ଏଠି ଲାଷ୍ଟ ପଡିଥିଲା। ହୁଁ। ଲାଷ୍ଟ ଯେତେବେଳେ ଶ୍ମଶାନରେ ପଡିଛି, ତାଙ୍କ ପରିବାର ଲୋକ କାନ୍ଦବାଉ କରୁଛନ୍ତି, ହୁଁ। କାନ୍ଦୁଛନ୍ତି। କାଳିଶୀ ଯାଉଥିଲେ, ସେ ଦେଖିଲେ, ହୁଁ। କହିଲେ କଣ ହେଇଛି ବାବା ଏଠି? ହୁଁ। ନା ଏମିତି ଗୋଟେ ଦନ୍ତାହାତ ହେଇକିରି ପଡିଛି। ଟୋକାଟିଏ, ହୁଁ। ପୁଅଟିଏ, ତାଙ୍କର ମନ ଭାରି ଦୁଃଖ ହେଲା। ହୁଁ। ସେ ସେଇଠି ବାବାଙ୍କୁ ଡାକିକିରି ତାଙ୍କ ବାହାଙ୍ଗି ପୋତି ଦେଇଥିଲେ। ହୁଁ। ସେଇଠି ବାବା ଆବିର୍ଭାବ ହେଲେ, ଆଉ ସେ ଲୋକଟିକି ମଧ୍ୟ ଫୁଙ୍କିକିରି ସିଏ ଭଲ ହେଇଗଲା ସାଙ୍ଗେ ସାଙ୍ଗେ, ସେ ପଳେଇଲା। ସେଇଠୁ ବାବାଙ୍କର ଏଇଠି ଆବିର୍ଭାବ, ଲିଙ୍ଗ ସେଇଠି ଆବିର୍ଭାବ ହେଇଛି। ସେଇ ଦିନଠୁ ସେମିତି ଥିଲା। ତାପରେ ଆସ୍ତେ ଆସ୍ତେ ଚାଳ ଘରଟିଏ ହେଲା। ଚାଳ ଘରେ ଠାକୁରଙ୍କର ପର୍ବପର୍ବାଣୀ ମଧ୍ୟ ଆମର ବ୍ରାହ୍ମଣ ଶାସନ, ପ୍ରତାପ ରାମଚନ୍ଦ୍ରପୁରରେ ବ୍ରାହ୍ମଣ ଶାସନ ଯୋଉ ଆମର ଅଛି 16ଟା ଖୁଣ୍ଟି, ଯୋଉ ଜଗନ୍ନାଥଙ୍କର ମନ୍ଦିର ଭିତରେ ଅଛି 16 ଖୁଣ୍ଟି, ତା ଭିତରୁ ଗୋଟେ ଖୁଣ୍ଟି ମଧ୍ୟ ଆମ ପ୍ରତାପ ରାମଚନ୍ଦ୍ରପୁର ଶାସନର ଅଛି। ସେଠି ମଧ୍ୟ ଏଇ ରାଜଖଞ୍ଜା ହେଇଥିଲା ଆଗରୁ। ରାଜା ଦାନ ଦେଇଥିଲେ, ଆଙ୍କର 241 ବାଟି ଠାକୁରଙ୍କୁ ଦାନ କରିଥିଲେ। ସେଇ ଦାନରେ ମଧ୍ୟ ବର୍ତ୍ତମାନ ହେଲେ ଠାକୁରଙ୍କର ସେବା କାର୍ଯ୍ୟ ଚାଲିଛି। ରାଜାଙ୍କର ବି ବଡ ଅବଦାନ ଅଛି ନାଇଁ ହଁ ଠାକୁରଙ୍କ ହଁ ପ୍ରତି। ହଁ। ଭାଇନାଙ୍କଠୁ ତ ମୁଁ ଶୁଣିଲି। ଆଚ୍ଛା ଭାଇନା, ଆଉ ଏଇ ମନ୍ଦିର ଗଢା ହେଲା, ବର୍ତ୍ତମାନ ମୁଁ ଆଉ ଜାଣିବାକୁ କିଛି ଚାହିଁବି ଯେ ଠାକୁରଙ୍କ ବିଷୟରେ ଆଉ କିଛି ଅଲୌକିକ ଘଟଣା ଅଛି ଆପଣଙ୍କ? ଠାକୁରଙ୍କର ବହୁତ ଅଲୌକିକ ଘଟଣା ଅଛି। ହଁ। ତାକୁ ତ ମାନେ ସମ୍ପୂର୍ଣ୍ଣ ଆମେ କହିପାରିବା ବୋଲି ସେମିତି କିଛି ନାହିଁ ନା। ଆପଣଙ୍କ ଯେତିକି ଯେ ଜାଣିଥିବେ, ଯେତିକି ଅନୁଭବ ଭିତରେ ହଁ ଯିଏ ଯେକୌଣସି ଆଶାରେ ଆସି ଠାକୁରଙ୍କ ପାଖରେ ଗୁହାରିଆ ପଡେ ବା ଠାକୁରଙ୍କୁ ଆପତ୍ତି କରେ, ତାର ପ୍ରତ୍ୟେକ ମନସ୍କାମନା ପୂର୍ଣ୍ଣ ହୁଏ। ଇଏ ହଉଛି ଠାକୁରଙ୍କର ମାନେ ଜନସମାଜ ପ୍ରତି ଆଶୀର୍ବାଦ। ମୁଁ ଯେତେବେଳେ ଆସିଲି ଯେ ଏଇଠି ଜଣେ ଭାଇ ଛିଡା ହେଇନି, ମୁଁ ତାଙ୍କଠୁ ଶୁଣିଲି ଯେ ରାତି ଟିକେ ବେଶୀ ହେଲେ, ରାତି 12ଟା 1 2ଟା ହେଲେ ବୋଧି ସାଇଟ ରେ ମା ଅଛନ୍ତି ପାର୍ବତୀ, ଏଇ ସାଇଟ ରେ ଆସିପାରନ୍ତି ଲୋକ, ସାପ ବହୁତ ଜଗନ୍ତି। ଏଇଟା ବାବା ସତ କଥା। ସତ କଥା। ରାତି 10ଟା ପରେ ଯେତେବେଳେ ନିରୋଳା ହୁଏ ଜାଗା, ଏଇଠୁ କ୍ରସ କରିପାରନ୍ତି ନାହିଁ ଏପଟକୁ କେହି। କାରଣ ହଉଛି କଣ, ମା ଆଦିଶକ୍ତି, ତାର ସବୁ ଉପଚାରୀ ମାନେ ଅଛନ୍ତି, ଚଣ୍ଡୀ ଚାମେଡି ଏମିତି ବିଭିନ୍ନ ପ୍ରକାର ସେବକ ଅଛନ୍ତି, ସେବାକାରୀ ତାର, ସେମାନେ ସବୁ ଆସନ୍ତି ହେରି ମା ପାଖକୁ। ଯୋଉ ସମୟ ନିରୋଳା ହେଲା ପରେ, ମଣିଷ ନିରୋଳା ହେଲା ପରେ ମା ପାଖକୁ ସେମାନେ ଆସନ୍ତି ହେରି, ବା ମା ପାଖରୁ ସେମାନେ ବାହାରି ପଡନ୍ତି। ବାହାରି ପଡିଲା ପରେ କୌଣସି ଜନସମାଜ ତା ପାଖକୁ ଯାଇପାରିବେ ନାହିଁ, ଯାଇ ପାରନ୍ତି ନାହିଁ।
ଏମିତି କି ମୁଁ ବୋଧ ହୁଏ ମୋ ପିଲା ବେଳଠୁ ଏଠି ବସିଛି। ଆଜ୍ଞା ଯେତେବେଳେ ଛୋଟିଆ ଘରଟି ଥିଲା, ଚାଳ ଘର ଥିଲା, ଇଟା କାନ୍ଥ ସବୁ ଖାଇ ଯାଇଥିଲା, ଠାକୁର ସେମିତି ବାହାରେ ଥିଲେ, ହଁ ସେ ସମୟରୁ ମଧ୍ୟ ମୁଁ ଏଇ ଜାଗାରେ ବସା ଉଠା ଚଳିବା ମୋର, ହଁ ଯେ ମୁଁ ନିଜେ ଅନୁଭବ କରିଛି। ହଁ ଏଇ ଜାଗାରେ ଦିଥର ମଧ୍ୟ ମୁଁ ମାଡ଼ ଖାଇଛି ନିଜେ, ଯେ ଏମିତି ଦବି ମାଡ଼ ହୁଏ ଆଉ କଣ। ମୁଁ ଗୋଟେ ଓହୋ ଥର ଏଇ ୟା ଉପରୁ ଡେଇଁକି ଦୌଡ଼ିଲି ରାତିରେ, ଏମିତି କିଛି ହେଲା। ଗୋଟେ ନିଆଁ ପେଣ୍ଡୁଳା ଗୋଟେ ଲାଇଟ୍ ଗୋଟେ ଦୌଡ଼ିକି ଉଠିକି ଆସିଲା, ଯୋଉଟାକି ମୁଁ ଦେଖିକିରି ସାଙ୍ଗେ ସାଙ୍ଗେ ନେଇକି ଦୌଡ଼ିଲି ପୁରା। ଆମ ଗାଁ ଭିତରେ ଗୋଟେ ଭାଇନା ଆସୁଥିଲେ, ତାଙ୍କର ମୋର ଦେଖା ହବାରୁ ପୁଣି ଆସିଲି, ମୋବାଇଲ ଫୋବାଇଲ ସବୁ ଫିଙ୍ଗି ଦେଇକି ଯାଇଥିଲି। ମୁଁ ନିଜ ଅନୁଭବ ଏଇଟା। ତା ବାଦ ଏଠି ସିଓର ଆମେ ଯେ ଠାକୁର ଠାକୁରାଣୀ ନିରୋଳା ହେଲା ପରେ ଆମର ଚଣ୍ଡୀ ଚାମୁଣ୍ଡା ତାର ଯୋଉ ରହିଲେ ଅଙ୍ଗରକ୍ଷୀ, ସେମାନେ ସବୁ ବାହାରନ୍ତି। ଭାଇନାଙ୍କଠୁ ତ ଠାକୁରଙ୍କ ବିଷୟରେ ଜାଣିଲି। ଭାଇନା ବୋଧେ ଟିକେ ଅମ୍, ବୟସ୍କ ବ୍ୟକ୍ତି ହେଇଥିଲେ ଆଉ ଟିକେ ଆମେ ଠାକୁରଙ୍କ ବିଷୟରେ ଅଧିକା କିଛି ଜାଣିପାରିଥାନ୍ତୁ। ମୁଁ ଭାଇନାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ପ୍ରଭୁ ବାଲେଶ୍ୱରଙ୍କୁ ପାଖରେ ପ୍ରଭୁ କୋଟି କୋଟି ଶଙ୍କର ପ୍ରଣାମ। ବର୍ତ୍ତମାନ ଭାଇନାଙ୍କୁ ବିଦାୟ ଦେବା। ବହୁତ ବହୁତ ଧନ୍ୟବାଦ ଭାଇନା। ଜୟ ପ୍ରଭୁ ଶଙ୍କର। ଜୟ ପ୍ରଭୁ ଶଙ୍କର।